ଦେଖନ୍ତୁ, ଏଇଟା ଗୋଟେ ମାନେ ରାଜନୈତିକ ଦଳର ନେତା ଏବଂ ସେ ଦଳର ରାଜନୈତିକ ସଂସ୍କୃତିର ଉପରେ ନିର୍ଭର କରେ। ଆମେ ଏଇଠି ଦେଖୁଛେ କେରଳରେ ନିର୍ବାଚନ ହେଲା, ଏଇଠି ଦେଖିଲେ ଆପଣ ତାମିଲନାଡୁରେ ନିର୍ବାଚନ ହେଲା, ଏଇଠି ଦେଖିଲେ ଆସାମରେ ନିର୍ବାଚନ ହେଲା, ଏଇଠି ଦେଖିଲେ ଆପଣଙ୍କର ଆସାମ, ତାମିଲନାଡୁ, କେରଳ ଇତ୍ୟାଦି ହେଲା, ଏବଂ ପୁଡୁଚେରୀରେ ବି ହେଲା। କୌଣସି ଜାଗାରୁ ଗୋଟିଏ ଖବର ବି ଆସିନି ନିର୍ବାଚନ ଏଇଭଳି ଆପଣଙ୍କର ହିଂସା, ନିର୍ବାଚନ ପରବର୍ତ୍ତୀ ହିଂସା କେବଳ ଆସୁଛି ୱେଷ୍ଟ ବେଙ୍ଗଲରୁ ଆସୁଛି, ଯେଉଁଠି ଶେଷ ଖବର ସୁଦ୍ଧା ପାଖାପାଖି 9 ଜଣ ଲୋକ ଆପଣଙ୍କର ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି, ଏବଂ ସେମାନେ ସମସ୍ତେ ହେଉଛନ୍ତି ଆପଣଙ୍କର ତୃଣମୂଳ କଂଗ୍ରେସର ସମର୍ଥକ ବା ସେଇ ଦଳର ସବୁ ମାନେ ଯେଉଁ ତଳ ସ୍ତରର ଯେଉଁ ନେତା ଅଛନ୍ତି, ଗ୍ରାସରୁଟ୍ସର ଯେଉଁ ନେତା ଅଛନ୍ତି। ତ ଯେତେବେଳେ ଜଣେ ଗୋଟାଏ ଦଳ ଥମ୍ପିଂ ମେଜରିଟି ପାଉଛି, ସେ ଦଳର ନେତାଙ୍କର ଦାୟିତ୍ୱ, ନେତା ବା ନେତ୍ରୀଙ୍କର ଦାୟିତ୍ୱ ହେଉଛି ତାକୁ ମାନେ ଲୋକମାନଙ୍କୁ ଟିକେ ସିଏ ନମ୍ର ହବା କଥା, ଏବଂ ସେ ସମୟରେ ଲୋକମାନଙ୍କୁ ଏଇ ଯୋଉ ବିଜୟରେ ଅଧିକ ଉତ୍ଫୁଲ୍ଲିତ ନ ହେଇକିରି ଟିକେ ସେମାନେ ସମ୍ଭ୍ରମତା ଦେଖେଇବା କଥା, କିନ୍ତୁ ସମ୍ଭ୍ରମତା, ସଂଯମତା, ଶାଳୀନତା, ଶିଷ୍ଟାଚାରତା ଏଠି କିଛି ଦେଖିବାକୁ ମିଳୁ ନାହିଁ। ଏବଂ ଯୋଉମାନେ ବିଜେପିକୁ ସମର୍ଥନ କରିଛନ୍ତି ସେମାନଙ୍କ ପ୍ରତି ଗୋଟାଏ ଆକ୍ରୋଶ ମନୋଭାବ ପୋଷଣ କରୁଛନ୍ତି, କେବଳ ଆକ୍ରୋଶ ମନୋଭାବ ପୋଷଣ କରିଥିଲେ ଚଳିଥାନ୍ତା, ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇକରି ମରଣାନ୍ତକ ଆକ୍ରମଣ କରୁଛନ୍ତି, ଯୋଉଟାକ ଆଦୌ ଶୁଭଙ୍କର ନୁହେଁ, ଗଣତନ୍ତ୍ରରେ ଶୁଭଙ୍କର ନୁହେଁ। ହଁ, ଦିଦି ଆଜି ଜିତିଛନ୍ତି, ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟୋରିରେ ଜିତିଛନ୍ତି ସିଏ, କିନ୍ତୁ ଦେଖିବା କଥା ଯେ ଯୋଉ 34 ବର୍ଷର କମ୍ୟୁନିଷ୍ଟ ଶାସନ ଥିଲା, ସେ କମ୍ୟୁନିଷ୍ଟ ଶାସନ ସମୟରେ ଆଜି ଯାହା ଘଟୁଛି ଏହା ହିଁ ଘଟୁଥିଲା। ସେଠି ଆପଣଙ୍କର ଭଏସ୍ ଅଫ୍ ଡିସେଣ୍ଟ କୁ ଗ୍ରହଣ କରାଯାଉ ନଥିଲା, ଯିଏ ଭଏସ୍ ଅଫ୍ ଡିସେଣ୍ଟ କରୁଥିଲା ତାକୁ ପୁରା ପୁରା ତାକୁ ମାନେ ସାଇଲେଣ୍ଟ କରି ଦିଆଯାଉଥିଲା, ତାଙ୍କୁ ମାନେ ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ଫାୟାରିଂ କରାହଉଥିଲା, ନହେଲେ ସିଧା ସିଧା ତାକୁ କମ୍ୟୁନିଷ୍ଟର ଯୋଉ ଗୁଣ୍ଡାମାନେ ତାଙ୍କୁ ହତ୍ୟା କରୁଥିଲେ। କାରଣ ସେ ସମୟରେ ବି ଆମେ ଯେତେବେଳେ କମ୍ୟୁନିଷ୍ଟ ଶାସନ ଥିଲା ସେ ସମୟରେ କିଛି ଦିନ କଲିକତାରେ କାମ କରିବାର ମୋର ସୌଭାଗ୍ୟ ଥିଲା, ଏବଂ ପ୍ରତିଦିନ ଦେଖୁଥିଲେ ବନ୍ଧୁକ, ସେଠି ଗୋଟେ କଲଚର ଥିଲା, ଯେଉଁ ଗୋଟେ ଗ୍ରାସରୁଟ୍ସର ଆଜି ଯୋଉ ବେଲେଘାଟାରେ ହେଇଛି, ସେ ବେଲେଘାଟାରେ ମୁଁ 2-3 ବର୍ଷ ରହିଛି। ବେଲେଘାଟାରେ ଆପଣଙ୍କର ସେଠି ଗୋଟେ ପ୍ରାର୍ଥୀଙ୍କର ଗ୍ୟାରେଜକୁ ଜାଳି ଦିଆଯାଇଛି, ସେ ବେଲେଘାଟାରେ ସେ ସମୟରେ କହୁଛି 97-98 ମସିହା କଥା, ସେ ସମୟରେ ପ୍ରତ୍ୟେକ ଗୋଟେ ଗୋଟେ ଯୋଉ ସେଠିକାର ଛୋଟ କ୍ୟାଡର ଯିଏ ଥାନ୍ତି ପ୍ରତ୍ୟେକଙ୍କ ପକେଟରେ ଗୋଟେ ବନ୍ଧୁକ ଥାଏ, ଯଦି ବନ୍ଧୁକ ନଥାଏ ସେ ତାହେଲେ କ୍ୟାଡର ହିସାବରେ ଗଣା ହୁଏ ନାହିଁ। କିନ୍ତୁ ଯେତେବେଳେ ତୃଣମୂଳ କଂଗ୍ରେସ ଆସିଲା ସେତେବେଳେ ବି ଆମେ ଦେଖିଛୁ, କଲିକତାକୁ ଦେଖିଛୁ, ସେ ଅଞ୍ଚଳର ବିଭିନ୍ନ ଅଞ୍ଚଳ ବି ଦେଖିଛୁ, ଗୋଟେ ଆଶା କରାଯାଉଥିଲା ଜଣେ ଲେଡି ଆସିଲେ ଯିଏକି ତୃଣମୂଳ କଂଗ୍ରେସର ଏଇ ଯୋଉ କଲଚରକୁ ଭାଙ୍ଗିକିରି ଆସିଲେ, ଏବଂ ତାପରେ ଗୋଟେ ପ୍ରଗତିଶୀଳ ସରକାର ହବ, ଏ ଗୁଣ୍ଡାରାଜ ଚାଲିବ।